ହ୍ୟାଲୋ, ହ୍ୟାଲୋ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଫେବୃଆରୀ ମାସର ଭିଏଚ୍ଏନ୍ଡିର ବିବରଣୀଟା କିପରି ଲେଖିବେ, ସେଇଟା ଆଜି ଆଲୋଚନା କରିବାକୁ ଯାଉଛି। ଏଇଟା ହେଲା ଫେବୃଆରୀ ମାସର ଭିଏଚ୍ଏନ୍ଡିର ରେଜୁଲେସନ୍ଟା। ସେଇଟା ଏହିପରି ଭାବରେ ଲେଖାଯାଇଛି। ସେଇଟା ମୁଁ ଆଜି ଆପଣମାନଙ୍କୁ ପଢ଼ିକିରି ଶୁଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଏଇଟା ହେଲା ଫେବୃଆରୀ ମାସର ଭିଏଚ୍ଏନ୍ଡିର ରେଜୁଲେସନ୍ଟା। ପ୍ରଥମେ ଏଠି ଲେଖିବେ ମାସ। ଯେଉଁ ମାସ ହେଇଥିବ, ସେ ମାସଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ଆପଣମାନଙ୍କର ଭିଏଚ୍ଏନ୍ଡି ପାଳନ କରାଯାଉଛି, ସେ ଡେଟ୍ଟା ଏଠି ମେନସନ୍ କରିବେ। ଭିଏଚ୍ଏନ୍ଡିର ଆଲୋଚ୍ୟ ବିଷୟବସ୍ତୁ। ଫେବୃଆରୀ ମାସର ବିଷୟବସ୍ତୁ ଆମର ହେଲା ବିପଦ ସଂକୁଳ ମାର ଚିହ୍ନଟ, ପ୍ରସବ ପାଇଁ ପୂର୍ବ ପ୍ରସ୍ତୁତ। ଅଦ୍ୟତା, ଯେଉଁ ଡେଟ୍ରେ ପାଳନ କରାଯାଉଛି, ସେ ଡେଟ୍ ଏଠି ଲେଖିବେ। ରିଖ, ପ୍ରଥମ ମଙ୍ଗଳବାର, ଯେଉଁ ମଙ୍ଗଳବାର ଆପଣମାନଙ୍କର ପାଳନ କରାଯାଉଥିବ କି ଶୁକ୍ରବାର ପାଳନ କରାଯାଉଥିବ, ସେ ଡେଟ୍ ବାରଟା ଏଠି ମେନସନ୍ କରିବେ। ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଓକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିପାରିବେ, ଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 5 ବର୍ଷର ଶିଶୁର ଅଭିଭାବକ, ଗ୍ରାମର ଏସ୍ଏଚ୍ଜି ମେମ୍ବର ଏବଂ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବିପଦ ସଂକୁଳ ମାର ଚିହ୍ନଟ ଓ ପ୍ରସବ ପାଇଁ ପୂର୍ବ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ବିପଦ ସଂକୁଳ ମା ଚିହ୍ନଟ, ଏହି କେତୋଟି ଚିହ୍ନଟୀକରଣ। ବିପଦ, ଜଣେ ମା, ଗର୍ଭବତୀ ମା କିପରି ବିପଦ ସଂକୁଳ ଅଛି ବା ତାକୁ କିପରି ଚିହ୍ନଟ କରିବା, ଏହିସବୁ କାରଣ ଗୁଡ଼ିକ କ'ଣ କ'ଣ, ଏହିସବୁ କାରଣ ଦ୍ୱାରା ଆମେ ଜାଣିପାରିବା ଯେ ଜଣେ ଗର୍ଭବତୀ ମା ସେ ସଙ୍କଟରେ ଅଛନ୍ତି, ସେସବୁ ବିଷୟରେ ଆଲୋଚନା ଏଠି କରାଗଲା। ପ୍ରଥମ ହେଲା, ମାର ଉଚ୍ଚତା 140 ସେମିରୁ କମ୍ ଥିଲେ, 18 ବର୍ଷ ବୟସ ପୂର୍ବରୁ କିମ୍ବା 35 ବର୍ଷ ପରେ ଗର୍ଭଧାରଣ କଲେ। ଜଣେ ମାର ଉଚ୍ଚତା 140 ସେମିରୁ କମ୍ ରହୁଥିବ ଏବଂ 18 ବର୍ଷ ପୂର୍ବରୁ ଏବଂ 35 ବର୍ଷ ପରେ ଜଣେ ଗର୍ଭଧାରଣ କଲେ, ଦୁଇଟି ଗର୍ଭଧାରଣ ମଧ୍ୟରେ 3 ବର୍ଷରୁ କମ୍ ବ୍ୟବଧାନ ହେଲେ ଏବଂ ଚତୁର୍ଥ ଗର୍ଭପାତ ଗର୍ଭଧାରଣ ହେଲେ, ବାରମ୍ବାର ଗର୍ଭପାତ ହେଲେ, ଗର୍ଭସ୍ଥ ଶିଶୁର ମୃତ୍ୟୁ, ରକ୍ତହୀନତା ରୋଗ, ଗର୍ଭବତୀର ଉଚ୍ଚ ରକ୍ତଚାପ, ବାତ ମାରିବା, ଅସ୍ତ୍ରୋପଚାର ତଥା ପ୍ରସବ ଜନିତ ଜଟିଳତା। ଏହିସବୁ କାରଣ ଜଣେ ଗର୍ଭବତୀ ଠାରେ ଦେଖାଗଲେ ଆମେ ଜାଣିବା ଯେ ସେ ଜଣେ ଗର୍ଭବତୀ ମହିଳା ଜଣକ ବିପଦ ସଂକୁଳରେ ଅଛନ୍ତି ବୋଲି। ଗର୍ଭବତୀ ଯଦି ରକ୍ତହୀନତା ରୋଗୀ ଥିବେ କିମ୍ବା ଶ୍ଵେତା ଦେଖାଯାଉଥିବେ। ଦୁଇରେ ହେଲା, ଗର୍ଭବତୀଙ୍କ ପାଦ ଓ ମୁହଁ ଫୁଲିବା ଯୋଗୁଁ, ଗର୍ଭବତୀ ମହିଳା ଜଣଙ୍କ ଧଇଁ ସଇଁ ହେଉଥିଲେ, ଛାତି ଧଡ଼ପଡ଼ ହେଉଥିଲେ, ବାରମ୍ବାର ଗର୍ଭବତୀ ମହିଳାଙ୍କ ମୁଣ୍ଡ ବୁଲାଇବା, ବାତ ମାରିବା, ଜ୍ୱର ହେବା ଏବଂ ଦୁର୍ଗନ୍ଧ ସ୍ରାବ ହେବା, ଗର୍ଭସ୍ଥ ସମୟରେ ରକ୍ତସ୍ରାବ ହେବା, ଗର୍ଭସ୍ଥ ଶିଶୁ ନ ବୁଲିବା, ତାପରେ ଗର୍ଭବତୀ ମହିଳାଙ୍କୁ ରକ୍ତ ଶିକୁଳି ରୋଗ କିମ୍ବା ଥାଇରଏଡ଼ ରୋଗ ଥିଲେ, ଏହିସବୁ ରୋଗ, ଏହିସବୁ ଲକ୍ଷଣ ଥିଲେ ଜଣେ ମା, ଗର୍ଭବତୀ ମା ବିପଦ ସଂକୁଳରେ ଅଛନ୍ତି ବୋଲି ଆମେମାନେ ଜାଣିପାରିବା। ତାପରେ ଆସିବ ପ୍ରସବ ପାଇଁ ପୂର୍ବ ପ୍ରସ୍ତୁତି। ପ୍ରସବ ପାଇଁ ଆମେ କିପରି ପୂର୍ବ ପ୍ରସ୍ତୁତି କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଥମ ପଏଣ୍ଟ ହେଲା, ପ୍ରସବ କରାଇବା ନିମନ୍ତେ ନିକଟସ୍ଥ ଚିକିତ୍ସାଳୟକୁ ଚିହ୍ନଟ କରିବା। ନିଜ ପାଖ ଗ୍ରାମ କିମ୍ବା ନିଜ ଗ୍ରାମରେ ଥିବା ଗାଡ଼ିର ଚିହ୍ନଟୀକରଣ କରି ସେ ଗାଡ଼ିର ଚାଳକ କିମ୍ବା ଗାଡ଼ି ମାଲିକର ଫୋନ୍ ନମ୍ବର ରଖିବା। କୌଣସି ଜରୁରୀ ପରିସ୍ଥିତି କିମ୍ବା ପଇସା ସଞ୍ଚୟ କରି ରଖିବା। ଏକ ବ୍ୟାଗ୍ରେ କିଛି ନରମ ସୂତା କପଡ଼ା, ଶିଶୁ ନିମନ୍ତେ ପୋଷାକ, ଶୀତ ଋତୁରେ ସମ୍ଭାବ୍ୟ ପ୍ରସବ ତାରିଖ ଥିଲେ ଶିଶୁ ନିମନ୍ତେ ଗରମ ପୋଷାକ କିଣି ରଖିବା। ପ୍ରସୂତି ମା ନିମନ୍ତେ କିଛି କପଡ଼ା ମଧ୍ୟ ରଖିବା। ଏମ୍ସିପି କାର୍ଡ଼କୁ ସମସ୍ତ ପରିବାରର ଜ୍ଞାତରେ ସହଜରେ ମିଳିଯାଉଥିବା ସ୍ଥାନରେ ରଖିବା। ତାପରେ 6 ହେଲା, ରକ୍ତ ପ୍ରଦାନକାରୀଙ୍କୁ ଜାଣି ରଖିବା। ପ୍ରସବ ପୂର୍ବରୁ ଆମେ କ'ଣ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବା, ସେ ବିଷୟରେ ଆଲୋଚନା କରାଗଲା। ତାପରେ ଆସିଲା ସଭା ଶେଷରେ ସମସ୍ତ ଶିଶୁମାନଙ୍କର ଓଜନ, ଉଚ୍ଚତା ନିଆଯାଇ ଶିଶୁର ସ୍ଥିତି କଢ଼ାଗଲା ଏବଂ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ଗର୍ଭବତୀ ମାଆଙ୍କର ଓଜନ, HP, BP, ଶର୍କରା, ଗର୍ଭର ଉଚ୍ଚତା, ଜ୍ୱର ମପାଗଲା। ଆଇଏ ବଟିକା ଓ କ୍ୟାଲସିୟମ ବଟିକା ବଣ୍ଟନ କରାଗଲା। ତେବେ ଯେଉଁମାନେ ଗର୍ଭବତୀ ଥିବେ, ସେମାନଙ୍କର ଏହିପରି ଭାବେ ଫର୍ମାଟ, ଗର୍ଭବତୀ, ପ୍ରସୂତି ଏବଂ ଶିଶୁମାନଙ୍କର ଫର୍ମାଟ କରି ରଖିବେ। ଏହି ଫର୍ମାଟଟା ମୁଁ ମୋ ଆଗାମୀ ଆଗ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ସେହିପରି ଆପଣମାନେ ସେମାନଙ୍କର ଫର୍ମାଟ କାଢ଼ି ରଖିପାରିବେ। ଏଇଟା ଥିଲା ଫେବୃଆରୀ ମାସର ଭିଏଚଏନର ଆଲୋଚ୍ୟ ବିଷୟବସ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ ଜରିଆରେ ମୋତେ ସେୟାର କରିପାରିବେ। ଧନ୍ୟବାଦ।